we allow the students with their laptops, books for their study. Reading room have 150 to 200 registered students. Apart from that, reading room have a separate AC reading room for students. We also provide the students a very green and comfortable atmosphere for their study. It is very safest and silent place for any competitive aspirants for their exam. ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ବହି ଅଛି, ସବୁଗୁଡ଼ା ହେଉଛି କମ୍ପିଟେଟିଭ ବୁକ୍ସ। ପିଲାମାନେ ଏଠୁ ନେଇକି ନିଜକୁ ଏଇ ବହି କମ୍ପିଟେଟିଭ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତି। ଆପଣ ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ପେପର ପିଲାମାନଙ୍କ ପାଇଁ ଆସେ, ସେମାନେ ଏଠୁ ପେପର ନେଇକି ଇଂଲିଶ, ଓଡ଼ିଆ, ଲାଇକ୍ ସମ୍ବାଦ, ସମାଜ, ଧରିତ୍ରୀ, ଦ ହିନ୍ଦୁ, ଟେଲିଗ୍ରାଫ, ଟାଇମ୍ସ ଅଫ୍ ଇଣ୍ଡିଆ, ଇକୋନୋମିକ୍ ଟାଇମ୍ସ, ବିଜନେସ୍ ଷ୍ଟାଣ୍ଡାର୍ଡ, ଏସବୁ ନେଇକି ସେମାନେ ନିଜକୁ ନିଜେ ଅପଡେଟ୍ ରଖିପାରନ୍ତି। ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏହିସବୁ ମ୍ୟାଗାଜିନ୍ ରିଡିଂ ରୁମ୍ରେ ମଗାଯାଏ, ଲାଇକ୍ ଇଣ୍ଡିଆ ଟୁଡେ, କ୍ରୋନିକଲ୍ସ, ପ୍ରତିଯୋଗିତା ଦର୍ପଣ, ବ୍ୟାଙ୍କିଂ ସର୍ଭିସ, କମ୍ପିଟିସନ୍ ସକ୍ସେସ୍ ରିଭ୍ୟୁ, ଦ ୱିକ୍, ସାଇନ୍ସ ରିପୋର୍ଟର, କମ୍ପିଟିସନ୍ ଇନ୍ ଫୋକସ୍, ପ୍ରତିଯୋଗିତା କିରଣ, କ୍ୟାରିୟର କେୟାର, ଆଉଟଲୁକ୍, ମେନ୍ ଷ୍ଟ୍ରିମ୍, କୁରୁକ୍ଷେତ୍ର, ୱେଜନା, କରେଣ୍ଟ ଆଫେୟାର୍ସ, ୱିଷ୍ଟମ୍, ରିଡର୍ସ ଡାଇଜେଷ୍ଟ, ଟିନେଜର, ଫ୍ରଣ୍ଟଲାଇନ୍ ଆଣ୍ଡ ଏସ୍ଏ। ଦିସ୍ ଇଜ୍ ଆୱାର ରିଡିଂ ରୁମ୍। ଏଇଭଳି ଆଉ ଗୋଟେ ହଲ୍ ଅଛି, ଷ୍ଟୁଡେଣ୍ଟ କାପାସିଟି 150 to 200। ଇଏ ହେଉଛି ଆମର ଏସ୍ସି ରିଡିଂ ରୁମ୍, ଷ୍ଟୁଡେଣ୍ଟ କାପାସିଟି 40। ରିଡିଂ ରୁମ୍ ହାଭ୍ ଟୁ ସିଫ୍ଟ, ୱାନ୍ ଇଜ୍ ଫ୍ରମ୍ 8 AM ଟୁ 1 PM ଆଣ୍ଡ ଆନଦର ଇଜ୍ 2 PM ଟୁ 9 PM।